ରସୁଣରେ ଫୁଟା ହେଇକି ଶାଗଟା ହବ ଫର ଜଇଁ ଫରମାଇଶ। ଆଜି ଲଞ୍ଚରେ ରୁଟି ଡାଲମା ପନିର ଆଉ ଭଜା। ଓଇ ରହିଲ ଉଠୁ ଶେଖର ଶୋଇଥିଲି ପୁଣି। ଜଗନ୍ନାଥ ସାଙ୍ଗମାନେ ସମସ୍ତଙ୍କୁ ମୋର ଶୁଭ ସକାଳ। ଏବେ ସମୟ ପାଖାପାଖି 6:15 ଆଉ ମୁଁ ଉଠି ଯାଇକି ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆଜି ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଛି। ଆକ୍ଚୁଆଲି ମୋ ଟୋନ୍ଟା ଟିକେ ଆପଣଙ୍କୁ ଟିକେ ଅଲଗା ଟାଇପ୍ର ଶୁଭୁଥିବ, କାହିଁକିନା ମୋତେ ଥଣ୍ଡା ଜୋର ହେଇଯାଇଛି। ସେଥିପାଇଁ ମୋ ଟୋନ୍ଟା ଟିକେ ଆପଣଙ୍କୁ ଅଲଗା ଟାଇପ୍ର ଶୁଭୁଥିବ। ଆଉ ଆଜି ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି, କାହିଁକିନା ଟିକେ ପ୍ରାୟ ଟାଇମ୍ ମୋର ଲେଟ୍ ହେଉଛି ବ୍ଲଗ୍ ଷ୍ଟାର୍ଟ କରିବାକୁ। ବ୍ଲଗ୍ ବି ଠିକ୍ସେ କରିହେଉନି, ସେଥିପାଇଁ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ଆଜି ପାଗଟା କାଲି ବର୍ଷା ହେଇଥିଲା, କାଲି ଖରା ବର୍ଷା ହେଇଥିଲା, ଆଜି ପାଗଟା ବି ଟିକେ ଖରା ଦେଲାଣି। ଆଉ ଯାହା ହଉ ପାଗ ଖରା ବର୍ଷା ଲାଗି ରହୁଛି। ହଉ ବ୍ଲଗ୍ରେ ଆପଣ କଣ୍ଟିନ୍ୟୁ ରୁହନ୍ତୁ, ଏନ୍ଜୟ କରନ୍ତୁ। ଚାଲ ପିଲାଟି ମୋ ପାଖରେ ଶୋଇଥିଲା, ମୁଁ ତାକୁ ଉଠେଇଲି, ଆସିକି ଦେଖ ପୁଣି ଏଇଠି ଶୋଇଲାଣି। ଓଇ ରହିଲ ଉଠୁ ଶେଖର ଶୋଇଥିଲି ପୁଣି ଏଘରକୁ ଆଇଲା। ଉଠି ପଡ଼ ଉଠି ପଡ଼ ଉଠି ପଡ଼। ଦେଖ କ'ଣ ହେଉଛି ସକାଳେ କ'ଣ ମୁଢ଼ି ହାଡ଼ିଗଲେଣି। ପଡ଼ ଉଠି ପଡ଼, ଦେଖ କ'ଣ ହେଲାଣି ସେ। ସମୟ ଏବେ ପାଖାପାଖି ସକାଳ 7ଟା ବାଜିଗଲାଣି। ଆଉ ଆମେ ଯିବା ଗାଧୋଇ ପାଧୋଇ ପୁରା ଫ୍ରେଶ୍ ହେବା। ଆଉ ଏଇ ପିଲାଟି ଆମର କୁଆଡ଼େ ଯାଇଥିଲା 3-4 ଦିନ ହେଲା। କ'ଣ ଯାଇଥିଲି 3-4 ଦିନ ହେଲା? ଏଇ ପିଲାଟି 3-4 ଦିନ ହେଲା ମାମୁଁ ଘର ଯାଇକି ବୁଲୁଛି, ଗିରି ବୁଲୁଛି। ଆଉ କ'ଣ ମାମୁଁ ଘର ସବୁ ବୁଲିଲ, କ'ଣ କେମିତି କଲ ଟିକେ କୁହ ଦର୍ଶକମାନଙ୍କୁ। ସବୁ କୁଶଳ ମଙ୍ଗଳ ତ? ହଁ ଯାହା ହଉ ପାଠ ପଢ଼ା ନାହିଁ, ମାମୁଁ ଘର ବୁଲା ଚାଲିଛି। ଆଉ ସକାଳୁ ତ ଶୋଇକି ଉଠୁଛୁ ଏଇନା। ପିଛାଟା ଚାଞ୍ଚି ଦେଇଛି ଆମ ଟୋକା। ସକାଳୁ ଯାଇ କ୍ଷୀର ହେଇକି ଆଇଲେ ଦେଖିଆ ବୁଲିଯାତି। ଓହ କ'ଣ ହେଇଛ ମା, ଆଜି ପୁରା ହ୍ୟାଣ୍ଡସମ୍ ଲାଗୁଛ। ଆଜି ପୁରା ହ୍ୟାଣ୍ଡସମ୍ ହେଇଛି। ଦେଖନ୍ତୁ ଆରିସାର କେମିତି ଡିଜାଇନ୍ ଦେଖୁଛି। ଓହୋ ହେଇଛି। କାହା କତିରେ ଖେରେଇଲୁ? କାହା ପାଖରେ? କୋଉଠି ଜାଣିନ? ଅଶୋକ କି କାହା ପାଖରେ ଖେରେଇଲୁ କି ଜାଣିନ ନା? ସେଇଟା ହେଲା ଅଶୋକ। ହଉ ଯା ଗାଧେଇ ପାଧେଇ ଦେ, ପାଠ ପଢ଼ ଟିକେ। ଆଉ ପାଖାପାଖି ସକାଳ 8ଟା ବାଜିଗଲାଣି। ଆଉ ଗାଧେଇ ପାଧେଇ ଠାକୁର ପ୍ରଣାମ କରି ପଳେଇ ଆସିଲି। ଆଉ ଆଜିର ମର୍ଣ୍ଣିଂ ଗୋଟେ ସୁନ୍ଦର ଚାରୁ ଆରମ୍ଭ କରିବା। ଆଉ ଚାଲନ୍ତୁ। ମର୍ଣ୍ଣିଂରୁ ଆସିଗଲା ଗରମା ଗରମ ଚାରୁ ଆରମ୍ଭ କରିବା ଆମର ଦିନ। ହରି ବୋଲ। ସାଙ୍ଗମାନେ ଆକ୍ଚୁଆଲି ମୋ ମୁହଁଟା ଟିକେ ବଡ଼ ଦେଖାଯାଉଥିବ, କାହିଁକିନା ମୋତେ ଟିକେ ଥଣ୍ଡା ହେଇଯାଇଛି। ଆକ୍ଚୁଆଲି ସେଥିପାଇଁ ମୁହଁଟା ମୋର ଟିକେ ବଡ଼ ଦେଖାଯାଉଛି, କେହି ମାଇଣ୍ଡ କରିବେନି। ମୁହଁଟା ଟିକେ ଥଣ୍ଡାରୁ ମୋର ଟିକେ ଫୁଲି ଯାଇଛି। ରାଧେ ରାଧେ। ମୁଁ 2 ଦିନ ହେଲା ଘରେ ନଥିଲି, କାରଣ ମାମୁଁ ଘରୁ ପଳେଇଥିଲି ଆଉ ଭିଡ଼ିଓରେ ବି ଆସୁନଥିଲି। ଘରକୁ ଆସିଯାଇଛି। ଏବେ ମୁଁ ଆପଣଙ୍କ ଭିଡ଼ିଓରେ କଣ୍ଟିନ୍ୟୁ ରହିବି। ଆପଣ ବି ଆମ ଭିଡ଼ିଓରେ ଦେଖନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଏବେ ଖେଳେଇକି ଆସିସାରିଛି, ଯାଉଛି ଗାଧେଇବି। ଆଉ ଗାଧେଇକି ଆସିସାରିଲା ପରେ ଦେଖିବା ଚାଲନ୍ତୁ ଭାଇ କ'ଣ କରୁଛି। ଭାଇ କ'ଣ କରୁଛ? ଦି ଭାଇ ସାଙ୍ଗ ହେଇ ଖାଉଛି। ଇଏ ତାର ସ୍କୁଲ ଭାଇରେ ଦେଖୁନ ଖାଲି ତ ହେଇ କେମିତି ଖାଉଛି। ଆରେ ଷ୍ଟିଲ ବଟାର ତୋର ଇଟିଲି କି ଆଳୁ କଷା ଆମେ 2 ଭାଇ ସାଙ୍ଗ ହେଇ ଖାଉଛୁ। ଆଉ ତଳେ ବସିକି କହିଲ କ'ଣ କେମିତି ଲାଗୁଛି? ଓକେ ତ? ମାନେ ଶାଶୁ ଜଇଁ ମିଶିକି ବୋଇତାଳୁ ଡଙ୍କ କାଟୁଛନ୍ତି, ଯୋଉଟାକି ରସୁଣରେ ଫୁଟା ହେଇକି ଶାଗଟା ହବ ଫର ଜଇଁ ଫରମାଇଶ। ସାପ ଦେଖିକି ମୁଁ ଧାଇଁକି ଆଇନି। କାହିଁ ସାପ କିଛି ନାହିଁ, ଏଇଟା କ'ଣ କୁକୁରଟେ। कैसा लगा मेरा मजाक? ଆମର ଆଜି ଲଞ୍ଚରେ କ'ଣ ହବ ଟିକେ ଦେଖିଦେବା। କ'ଣ ଲଞ୍ଚରେ ହବ? ପନିର। ଲଞ୍ଚରେ ଆଜି ପନିର, ଓମଫେଡ ପନିର ନା ଓମଫେଡ ପନିର, ରବର ଦିଆ ପନିର।
ସମୟ ପାଖାପାଖି 1:30 ବାଜିଗଲାଣି। ଆଉ ମୁଁ ଟିକେ ସାଙ୍ଗମାନଙ୍କ ସହିତ ବୁଲିବାକୁ ଯାଇଥିଲି ଆଉ ଏବେ ପଳେଇ ଆସିଛି। ଆପଣମାନେ ତ ଭିଡ଼ିଓ ଦେଖିଥିବେ। ଆକ୍ଚୁଆଲି ସେଇଟା ସାଉଣ୍ଡ ନାହିଁ ଭିଡ଼ିଓରେ, ଖାଲି ଜେନେରାଲ ଟିକେ ମ୍ୟୁଜିକ୍ ପକାଇ ଦେଇଛି କାହିଁକିନା କାରରେ ଯେହେତୁ ଯାଇଥିଲୁ ଏଇଟା ମ୍ୟୁଜିକ୍ ବାଜୁଥିଲା ତ କପିରାଇଟ୍ ବାଜିବ ବୋଲି ମୁଁ ସାଉଣ୍ଡ ପକାଇ ନାହିଁ। ଆଉ ଆକ୍ଚୁଆଲି ଆଜି ଭିଡ଼ିଓ ବି ବେଶୀ ହେଇନି। ମୋତେ ଦେହଟା ମୋର ଭଲ ନାହିଁ, ମୋତେ ଥଣ୍ଡା ଆଉ ଜ୍ୱର ହେଇଯାଇଛି। ମୋ ଦେହଟା ବି ଭଲ ନାହିଁ, ତଣ୍ଟିଟା ବି ଟୋନ୍ଟା ବି କଥା କହିବାକୁ ମୋତେ ଟିକେ କଷ୍ଟ ଲାଗୁଛି। ସେଥିପାଇଁ ଛୋଟ ଛୋଟ ଭିଡ଼ିଓ କ୍ଲିପ୍ କରିଛି। ଆଉ ଯାହା ବି ହେବ ଭିଡ଼ିଓ ଦିନ ଯାକ ଦେଖିବେ। ଆଉ ଚାଲନ୍ତୁ ଏବେ ଦେଖିବା ଘରେ ଲଞ୍ଚରେ କ'ଣ ହେଲାଣି। ଭୋକ ଲାଗିଲାଣି, ଖାଇବା ଆଉ କ'ଣ ହେଇଛି ଟିକେ ଦେଖିଦେବା। ଭୋକ ତ ଲାଗିଲାଣି, ସମୟ ବି ବହୁତ ହେଲାଣି। ଲଞ୍ଚରେ ରୋଷେଇ ଚାଲିଛି, ପନିର ତରକାରୀ ବୋଧେ। ଆଉ ଏଟା କି ତରକାରୀ ଦେଖିବା। ଆଜି ପନିର କି ରୁଟି। ଆଉ ଏଠି କ'ଣ ହେଇଛି ଦେଖିବା। ଏଇଟା ଭଜା, ବିମ୍ସ ଆଳୁ ଭଜା, ଡାଲମା ହେଇକି ଅଛି। ଆଉ ବାଡ଼େଇ ଦେବା ଆଉ ଆଜି। ଆଉ ଆକ୍ଚୁଆଲି ଶ୍ରାବଣ ମାସ ଥିଲା ଆଉ ରହିଲ ଆଇଁଷ ଖାଉନଥିଲା, ମାମା ନାନୀ ବି ଆଇଁଷ ଖାଉନଥିଲା। ଆଉ ସେଥିପାଇଁ ଘରକୁ ଆଇଁଷ ଆସୁନଥିଲା। ଆକ୍ଚୁଆଲି ମୋର ତ ମୁଁ ପାଖାପାଖି 8 ମାସ ଖଣ୍ଡେ ହେବ ମୁଁ ଆଇଁଷ ଖାଉନି, ଆଉ ନନଭେଜ୍ ଖାଉନି, ଛାଡ଼ିଦେଲିଣି। ଆଉ ଆକ୍ଚୁଆଲି ଘରେ ହେଉଥିଲା କିନ୍ତୁ ଶ୍ରାବଣ ମାସ ପାଇଁ ରହିଲ ମାମା ଯେହେତୁ ଖାଉନଥିଲେ ତାଙ୍କ ପାଇଁ ଆସୁନଥିଲା। ଆଉ କାଲି ଯେହେତୁ ବୁଧବାର, କାଲିଠୁ ଆସିବ ଆଇଁଷ। ଆମେ ତ ନନଭେଜ୍, ମୁଁ ଯେହେତୁ ନନଭେଜ୍ ଖାଉନି ମୋର ଭେଜ୍ ଆସିବ ଆଉ ଭିଡ଼ିଓରେ। ଆଉ ନନଭେଜ୍ କିନ୍ତୁ ମୋ ଭିଡ଼ିଓରେ କେବେ ଆସିବ ନାହିଁ, କାହିଁକିନା ମୁଁ ଯେହେତୁ ନନଭେଜ୍ ଖାଉନାହିଁ ଭିଡ଼ିଓରେ କେବେ ନନଭେଜ୍ ଆସିବନି, ଓନ୍ଲି ଭେଜ୍। ଗରମା ଗରମ ଲଞ୍ଚ ରେଡ଼ି। ବୋହିଗଲା ଗରମା ଗରମ ଲଞ୍ଚ ରେଡ଼ି। ଭାତ କାଟିଲା। ଆଜି ଲଞ୍ଚରେ ରୁଟି, ଡାଲମା, ପନିର ଆଉ ଭଜା, ବିମ୍ସ ଭଜା। ଚାଲନ୍ତୁ ଖାଇନେବା। ଗରମା ଗରମ ରୁଟି କି ଗରମା ଗରମ ପନିର। ଭେଜିଟେରିଆନ ପାଇଁ ଅନେକ ପ୍ରକାର ଆଇଟମ୍ ଅଛି, କିନ୍ତୁ ନନଭେଜ୍ ବାଲାଙ୍କ ପାଇଁ ଖାଲି ଚିକେନ, ମଟନ, ମାଛ। କିନ୍ତୁ ଭେଜିଟେରିଆନ ଯେଉଁମାନେ ଅଛନ୍ତି ଭେଜ୍, ସେମାନଙ୍କ ପାଇଁ ଅନେକ ପ୍ରକାର ଆଇଟମ୍। ଗରମା ଗରମ ପନିରଟା ପୁରା ଗରମ ହେଇଛି, ପୁରା ଗରମ। ଏକ ନମ୍ବର। ସାଙ୍ଗମାନେ ଭାଇ ଏବେ ଉଠି ସାରିକି ଡ୍ରେସ୍ ପିନ୍ଧିକି କୁଆଡ଼େ ବାହାରିଲାଣି। ଭାଇ କୁଆଡ଼େ ଯିବୁ? ହଁ ଭାଇ, ଦେହ ପୁରା ଖରାପ, ଯିବା ମେଡ଼ିସିନ ଆଣିବା, ଡକ୍ଟର ଦେଖେଇବା, ହସ୍ପିଟାଲ ଯିବା। ହଉ ଯା। ସେ ଉଠି ଗଲାଣି। चलो 3 जन जाए। हाँ ऐसे ऐसे झाड़ुआ कौन खाऊची? झाड़िया कौन खाऊची लो? कौन खाऊचो? कौन खाऊ? यार ड्रेस नहीं, यार ड्रेस नहीं खाली देर बोल यार ड्रेस नहीं। सी देखी के सुंदर ड्रेस पिंधि बस तोर नहीं। ओ भारी गरम ना एको आउ ए झाड़ुआ देख पकड़ खाऊ यार प्याज तरकारी सब नहीं जा तू सब नहीं जा। ओई तो ट्यूशन आज ना कि केते बजे? हां तोर को क्लास है तार को क्लास है? द्वितीय। हां हाउ पकड़ खाऊ एबे टिके आ पीस घर आड़े बुलिया आइछि काहे ना देखा टिके देह डाक्तर को हेति डाक्तर आसी ना ये पीस घर आड़े पड़े ये भाई झील कुंडी बहुत चगला हो ना बहुत चगला दी जन मार्केट को जाइए घर को पलि आसली टे एक्चुअली देहटा मोर भल ना मो मुहटा भी फुला फुला देखा आप देखिपे। एक्चुअली मो देहटा भल ना काली मत ठंडा माने तंटी फंटी पूरा बसी जाए कथा भी कह मत कष्ट लगुच मुझे भिडियो भी करटा मत कष्ट लगुच। एक्चुअली मुझे डॉक्टर देखा एक्चुअली मो मामू डॉक्टर अच्छे देखा जाऊँगी कि सी एपर्त आसी ना घर घर को जाइए घर को कि जापारे से घर को मेडिसिन स्टोर को आसी ना आसिले देखेबी पलि आइले घरे टे चा पीवा गोटे अदा पक्का खटा मार्का चा पीवा तंटिया टे भल लगे जा देखे आस मेडिसिन धरिकी आस तो देखा घरे कह अदा पक्का खटा मार्का चा कर
ଗୋଟେ ଅଦା ପକା ପୁରା ଇଏ ଚା କଲ କଡ଼ା ଚା ଆକ୍ଚୁଆଲି ଆମର ବସିଛି ଗୋଟେ ଅଦା ପକେଇକି ତେଜରାତି ପତି ପକେଇକି ଟିକେ ଗୋଟେ ଇଏ ଚାଟେ କର ହେଲା। ଚାଟା ଯେମିତି ପୁରା କଡ଼ା ହବ ଥଣ୍ଡା ମୋତେ ଜୋରରେ ହେଇଯାଇଛି ତଣ୍ଟି ଫଣ୍ଟି ବସି ଯାଇଛି ଚାଟା ପୁରା ଯେମିତି କଡ଼ା ହବ ଗରମା ଗରମ କଡ଼ା ଚା ଆସିଗଲା ପୁରା କଡ଼ା ଚା। ଥଣ୍ଡାକୁ ଅଦା ପକା ଚାଟା ଆକ୍ଚୁଆଲି ତଣ୍ଟି ଫଣ୍ଟି ଯଦି ବସିଯାଇଥିବ ଟିକେ ଟିକେ ତାକୁ ମେଡ଼ିସିନ୍ ଟାଇପ୍ର ଗୋଟେ ହୁଏ ଆଉ ଅଦା ପକା ଚାଟା ଗୋଟେ ମେଡ଼ିସିନ୍ ଜାଣ ଆଉ ଥଣ୍ଡାକୁ ଆଉ ଟିକେ ଭଲ ଲାଗେ ହାଲକା ଲାଗେ ଅଦା ପକା ଚା ପିଇଦେଲେ ଥଣ୍ଡାରେ। ଆକ୍ଚୁଆଲି ମୁଁ ଆଜି ଶୋଇକି ଉଠିଲା ପରେ ମୋତେ ଆଉ ଭଲ ଲାଗିଲାନି ମାନେ ପୁରା ଅଣନିଶ୍ୱାସ ଲାଗିଲା ଏତେ ଜୋର ଥଣ୍ଡା ହେଇଯାଇଥିଲା ଯେ ମୋତେ ପୁରା ଅଣନିଶ୍ୱାସ। ଏବେ ସମୟ 8:30 ବାଜିଯାଇଛି ଆଉ ମୋ ପାଖରେ ଆସିଯାଇଛି ମୋର ଡିନର ଗରମା ଗରମ ଚକୁଳି ପିଠା କେତେ ସୁନ୍ଦର ଦେଖାଯାଉଛି ଚକୁଳି ପିଠାଟା ଓହୋ ଆଉ ପନିର ସକାଳର ପନିର ଥିଲା ପନିର। ଆକ୍ଚୁଆଲି ମୁଁ ଆଜି ଟିକେ ଶୀଘ୍ର ଡିନର କରିଦେଉଛି କାହିଁକିନା ଯାଇଥିଲି ମେଡ଼ିସିନ ଧରିକି ଆସିଲି ଆଉ ଜୋରରେ ଦେହଟା ଭଲ ନାହିଁ ଭଲ ଲାଗୁନି କିଛି ସେଥିପାଇଁ ଡିନର କରିଲେ ତାପରେ ମେଡ଼ିସିନ ଖାଇବି ସେଥିପାଇଁ ମୁଁ ଆକ୍ଚୁଆଲି ଆଜି ଶୀଘ୍ର ଡିନର ମୋର 8:30 ଡିନର। ଚକୁଳି ଘରେ ହେଇଥିଲା ଆଜି କହିଲି ଟିକେ ଚକୁଳି କରିଦିଅ ସକାଳ ଦରକାର ଥିଲା ତରକାରୀ ଆପଣ ହେଇନି ରାତିରେ ଖାଇଦେବି ମେଡ଼ିସିନ ଖାଇବି ଆଉ ଦେହଟା ଖରାପ ହେଇଛି ପାଟିର ଟେଷ୍ଟ କିଛି ଜଣାପଡ଼ୁନି ଥଣ୍ଡା ଏକ୍ସୋସିସ୍ ମାନେ ଟେଷ୍ଟ କ'ଣ ମୁଁ ଜାଣିପାରୁନି କ'ଣ ବି ଖାଉଛି ମୁଁ ଜାଣିପାରୁନି ଖାଲି ଗୋଟେ କୁଣ୍ଡା ଚୋବଲା ହେଲା ମୋତେ ଲାଗୁଛି। ଭାଇ ଏବେ ଖାଇକି ଶୋଇସାରିଛି ହଠାତ୍ ତା ଦେହ ଖରାପ ହେଇଗଲା ଆମେ ଏଇଠି ଭିଡ଼ିଓକୁ ଶେଷ କରୁଛୁ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ଲାଇକ୍ କରିବେ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି ଏବେ ଜୟ ଜଗନ୍ନାଥ।